ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ କବିତା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। କବିତା ଲେଖିଛନ୍ତି ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ସାର୍। କବିତାଟି ଏଇଆ ହେଲା, ମୋ ସାଙ୍ଗ। ଶୀର୍ଷକ ଥିଲା ମୋ ସାଙ୍ଗ। ଏହିପରି କବିତାଟି। କାହା ପେଟ ଏବେ ବଡ଼ ତ ହେଲାଣି, ଝଡ଼ିଲାଣି ଚୁଟି କାହାର। କିଏ ପୁଅ ପାଇଁ ବୋହୂଟେ ଖୋଜୁଛି, କିଏ ଝିଅ ପାଇଁ ବର। ଚାକିରି ସରୁଛି, ବେମାରୀ ବଢ଼ୁଛି, କରିବାକୁ ହେବ ଘର। ଧାଇଁ ଧାଇଁ ଯିଏ ବୁଲୁଥିଲା ଦିନେ, ଆଜି ଚାଲିବାକୁ ଡର। ଥକିଲେଣି ସବୁ ସାଥୀମାନେ ଆଜି, ବୟସ ଯାଉଛି ବଢ଼ି। ପ୍ରେମର କବିତା ଲେଖୁଥିଲା ଯିଏ, ତା ହାତରେ ଆଜି ବାଡ଼ି। ଇଏମ୍ଆଇ ଆଉ ଦେହର ପରୀକ୍ଷା କରୁ କରୁ ଦିନ ଯାଏ। ସମୟର ଆଜି ଅଭାବ ସବୁଠି, ଭାବିବା ବେଳ ନଥାଏ। ଥକିଲେଣି ସବୁ ସାଙ୍ଗମାନେ ଆଜି ବୟସ ରଥରେ ଚଢ଼ି। ଜାଣେ ନା କାହାର ସମୟ ସରିବ, କିଏ ଯିବ କେବେ ଛାଡ଼ି। ବଢ଼ିଆ କବିତାଟି ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ସାର୍ଙ୍କ ଲେଖନୀରୁ ଆସିଛି। ସାର୍ ବହୁତ ଭଲ ଭଲ କବିତା ଲେଖନ୍ତି। ଆଉ ଆପଣ ଯଦି ଏଇଭଳି କବିତା ଶୁଣିବା ପାଇଁ ଚାହାନ୍ତି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ।